ନାଇଁ ଆଜି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ଥିଲା, ଆହୁରି ମଧ୍ୟ ଅଛି ପୁଣି ବଡ଼ମ୍ବାରେ ଏକ କାର୍ଯ୍ୟକ୍ରମରେ ଯାଇକି ଯୋଗ ଦେବାର। ଯେଉଁଭଳି ଭାବରେ ଉତ୍ସାହ ବଡ଼ମ୍ବାବାସୀ ନରସିଂହପୁର ଅଞ୍ଚଳରେ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ତା ଅଧିକ ସାମର୍ଥ୍ୟ ଯୋଗାଇବ ଆମର ଲୋକପ୍ରିୟ ବିଧାୟକ ମୁନା ଦଳବେହେରାଙ୍କୁ ଆହୁରି ଅଧିକ ଜୋସରେ କାମ କରିବା ପାଇଁ, ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଏ ଅଞ୍ଚଳର ଉନ୍ନତି କେମିତି ଆହୁରି ଅଧିକ ତ୍ୱରାନ୍ୱିତ ହେଇପାରିବ ସେ ଦିଗରେ କାମ କରିବା। ସାର୍ ଆଗରୁ ସିଙ୍ଗିଲ ଇଞ୍ଜିନ ଥିଲା, ଏବେ ଡବଲ ଇଞ୍ଜିନ ହେଲା ବଡ଼ମ୍ବା ଶକ୍ତି ଯୋଗାଣ ଉପରେ। ବଡ଼ମ୍ବା ବର୍ତ୍ତମାନ ତ ରେଳବାଇର ଯେଉଁ ନୂଆ ଲାଇନ ସର୍ଭେ ଆରମ୍ଭ ହେଇଗଲାଣି, ଏବଂ ଶକ୍ତି ଯୋଗାଣ ସମ୍ପର୍କରେ ପଦକ୍ଷେପ କିଛି ଆରମ୍ଭ ହେଇଛି, ଖୁବ୍ ଶୀଘ୍ର ସେ ସମ୍ପର୍କରେ ବୈଠକ ମଧ୍ୟ ହେବାକୁ ଯାଉଛି ଯେ କିଭଳି ଆମେ ପୁଣି ଚିନିକଳକୁ ଖୋଲିପାରିବା। ସରକାରଙ୍କ ଉପରେ ବୈଠକଟି ଆଗ ହେଇଯାଉ, କାରଣ ଏତେ ତା ଭିତରେ କାଦୁଅ ହେଇଛି ଯେ ପ୍ରାଇଭେଟ କମ୍ପାନୀକୁ ବିକ୍ରି କରାହେଇଛି, ହାଇକୋର୍ଟରେ କେସ୍ ଅଛି, ବିଭିନ୍ନ ପ୍ରକାରର ଅସୁବିଧା ତା ଭିତରେ ଛନ୍ଦି ହେଇଯାଇଛି, ଏବଂ ତାକୁ ତୁଟେଇକି ଶୀଘ୍ର କେମିତି ଆମେ କାରଖାନା ଚଲେଇବା ସେ ହେଉଛି ପ୍ରମୁଖ। ରେଳ ସର୍ଭେ ଏବେ ଆରମ୍ଭ ହେଉଛି ବର୍ତ୍ତମାନ, ଆଉ ଯେଉଁ କଥାଟିକୁ ଆମେ ଆହୁରି ଅଧିକ ଗୁରୁତ୍ୱ ଦେଉଛୁ ତାହା ହେଉଛି ମୋବାଇଲ ସେବା। ମୋବାଇଲ ସେବାକୁ କେମିତି ସବୁ ଜାଗାରେ ଅପହଞ୍ଚ ଜାଗାରେ, ଅନେକ କିଛି ଜାଗା ଅଛି ଯେଉଁ ସମ୍ପର୍କରେ ମୁଁ କଥା ହେଉଥିଲି, ଏବଂ ମୋର ଦୃଷ୍ଟି ଆକର୍ଷଣ ମଧ୍ୟ ଆମର ମାନ୍ୟବର ବିଧାୟକ କରୁଥିଲେ। ଆମେ ସାଂସଦ, ଆମେ ନରେନ୍ଦ୍ର ମୋଦୀ ଭଲ ପାଉ, ଆମେ ଦେଖିବେ ଭାରତୀୟ ଜନତା ପାର୍ଟି ପ୍ରଥମ ପ୍ରକାର ସାଂସଦ ଭୋଟ ଦେଇଛୁ ସମସ୍ତେ। ଏଠି ଆମେ ବି କର୍ମୀ ସମୟ ସମସ୍ତଙ୍କୁ କହିଛୁ ଯେ ଆମେ ଭୋଟ ପ୍ରଥମ ପଦ ପରେ ଏମ୍ ପି ଭୋଟ ଦେବା। ଏଠି ଯେଉଁ କଥା ଥିଲା, ଆମେ ଭାରତୀୟ ଜନତା ପାର୍ଟି ଆମକୁ ପରିଚୟ ଦେଇଛି 2019 କିଛି ନିଶ୍ଚିତ ରାଜନୈତିକ ନିଷ୍ପତ୍ତି କିଛି ଭୋଟ ଥିଲା, ଏବେ ଦଳ ଆମକୁ ପଳେଇ ନେଇଛି ଏବଂ ଆମେ ସମସ୍ତେ ଏକାଠି ଅଛୁ, ସାଂସଦ ବିଧାୟକ ରାଜ୍ୟ ସରକାର କେନ୍ଦ୍ର ସରକାର ଗୋଟିଏ ସୂତ୍ରରେ କାମ କରିବୁ, ବଡ଼ମ୍ବା ନରସିଂହପୁର ସାଧାରଣ ଲୋକଙ୍କର ଉନ୍ନତି ହେବ। ଆପଣ ଦେଖନ୍ତୁ ସେ କବାଡ଼ି ହାତକୁ ନିଲାମ ଅଲରେଡି ସରିଛି, ତେଣୁ ଆମେ ଆଲୋଚନା କରିଛୁ। ଆମର ମଧ୍ୟ ପ୍ରିୟ ସଭାପତି ଆସିକି ଏଠି କହିକି ଯାଇଥିଲେ ଯେ 6 ମାସ ଭିତରେ ଚାଲିବ, ଏବଂ ସେ ପ୍ରକ୍ରିୟା ଜାରି ରହିଛି। ଆପଣ ଅପେକ୍ଷା କରନ୍ତୁ, ଯାହା ଯାହା ଆଇନଗତ ସମସ୍ୟା ଅଛି ତାକୁ ଦୂର କରି ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରାଯିବ। ସେ କଥା ଚାଲିଛି, କବାଡ଼ିଆ ହାତକୁ ନିଲାମ ସରିଛି, ଇତିମଧ୍ୟରେ ତାକୁ କିଭଳି ଭାବରେ ବ୍ରେକ୍ ଦିଆଯିବ, ଏବଂ ବଡ଼ମ୍ବା ନରସିଂହପୁରରେ ଭାତହାଣ୍ଡି ସୁଗାର ମିଲ୍ କି ପୂର୍ଣ୍ଣ ଥଇଥାନ କରାଯିବ, ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯିବ। ସିଏ ତ ଅଚଳ ହେଇଯାଇଛି, ତାକୁ ସଚଳ କରାଯିବ, ଆଉ ଆଉ ଗୋଟେ ସେଠି ସୁଗାର ମିଲ୍ ପ୍ରତିଷ୍ଠା କରାଯିବ। ଶେଷ ପର୍ଯ୍ୟନ୍ତ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ମଧ୍ୟ ନିଜ ନିଷ୍ପତ୍ତିରେ ଅଟଳ ରହିଛି। ଅନ୍ୟ ଦଳ କ'ଣ କଲା ମୁଁ ତା ବିଷୟରେ ଯାଉନି, କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା କଲା ଆପଣଙ୍କର ସଂଘବଦ୍ଧ ଉଦ୍ୟମ ସେ ତ୍ରୁଟିକୁ ସଂଶୋଧନ କଲା। ସେଇଥିପାଇଁ କେତେ ଦିନ ପରେ ଆପଣଙ୍କୁ ଡକା ହେଲା, 24 ଘଣ୍ଟା 24 ଘଣ୍ଟା ବି ହେଇନାହିଁ, ରେଜଲ୍ଟ ବାହାରିବା ମାତ୍ରେ ଦଳ ନିଜର ଭୁଲ ବୁଝିପାରିଲା, ଏବଂ ଯିଏ ପ୍ରାର୍ଥୀ ଥିଲେ ସେ ନିଜେ ମଧ୍ୟ କହିଲେ ଯେ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରହିଲା ନାହିଁ, ଅର୍ଥାତ୍ ଆପଣମାନେ ରହିଲେ ନାହିଁ। ଏଇ ହେଉଛି ଗୋଟିଏ ବଡ଼ ଆଚମ୍ବିତ ଘଟଣା ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ, ଏବଂ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଅନେକ ଆଚମ୍ବିତ ଘଟଣା ଘଟିଛି। ନରସିଂହପୁରର ଯେଉଁ ଘଟଣା ଆଚମ୍ବିତ କଲା ଭଳି ଘଟଣା, ଆଉ ଗୋଟେ ଦଳ ତ ଭାବୁଥିଲା ଏମିତି ବା ହାତ ହଲେଇକରି ଭୋଟ ହେଇ, ଆଉ କିଛି ଲୋକ ଭାବୁଥିଲେ ଯିଏ ସିମ୍ବଲ ନେଇକି ଯିବ ତାକୁ ଭୋଟ ହେଇ। ଏ ସବୁ କଥାକୁ ବଦଳେଇ ଦେଲା ବଡ଼ମ୍ବା ନରସିଂହ। ଏ ଧାରଣା
ଧାରଣା ବଦଳିଲେ ଆପଣମାନେ ସମସ୍ତେ ମିଳିତ ଭାବରେ ସଂଘବଦ୍ଧ ଭାବରେ ଦୀର୍ଘ ସମୟ ଧରିକି ପ୍ରାୟ ମାସେ କରେ ଲଢ଼ିଲେ, ଏବଂ ସେଥିପାଇଁ ଯେତେବେଳେ ମୋତେ କହିଲେ ଆପଣ ଟିକେ ନରସିଂହପୁରରେ କର୍ମୀ ସମ୍ମିଳନୀରେ ଯାଇକି ଯୋଗ ଦେବେ, ମୁଁ ମନେ ମନେ ଭାବୁଥିଲି ଏଇଠି ବସିକି ବି ଭାବୁଥିଲି ଏଠି କ'ଣ କହିବି,